ସଫଳତାର ସହ ଶେଷ ହୋଇଛି ଆଦାନୀ ଅହମ୍ମଦାବାଦ ମାରାଥନର ଷଷ୍ଠ ସଂସ୍କରଣ। ସେନା ୱେଲଫେୟାର ଫଣ୍ଡକୁ 50 ଲକ୍ଷ ଟଙ୍କାର ଅନୁଦାନ ମିଳିଛି। ନଭେମ୍ବର 26 ତାରିଖରେ ମାରାଥନକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ ବଲିଉଡ୍ ଅଭିନେତା ଆୟୁଷ୍ମାନ ଖୁରାନା। ରବିବାର ସିତୁଆ ସକାଳରେ 12,000 ଅଧିକ ରନର ଏବଂ ଭାରତୀୟ ସେନା, ନୌସେନା ଏବଂ ବାୟୁସେନାର 1700 ଅଧିକ ରନର ଭାଗ ନେଇଥିଲେ। ଏଥର ମାରାଥନର ଥିମ୍ ଥିଲା ରନ୍ ଫର ଆୱାର ସୋଲଜର୍ସ। ଏଥର ସଫଳତାର ସହ 50 ଲକ୍ଷ ଟଙ୍କାର ସହାୟତା ପାଣ୍ଠି ଯୋଗାଡ଼ ହୋଇପାରିଛି। ପୁଣେ ଭିତ୍ତିକ ପାରାପ୍ଲେଜିକ୍ ରିହାବିଲିଟେସନ୍ ସେଣ୍ଟରରେ ଯେଉଁଠି ସ୍ଥାୟୀ ଭାବେ ମେରୁଦଣ୍ଡ ଆଘାତପ୍ରାପ୍ତ ସେନାଙ୍କ କ୍ଷେତ୍ରରେ ଏହି ଅର୍ଥ ଖର୍ଚ୍ଚ କରାଯିବ। ଷଷ୍ଠ ସଂସ୍କରଣରେ ଅନୁଦାନକୁ ମିଶାଇ ମୋଟ ଅନୁଦାନ ପାଣ୍ଠି 2.5 କୋଟି ଟଙ୍କା ଅତିକ୍ରମ କରିସାରିଛି। ମାରାଥନର ଫ୍ଲାଗ୍ ଅପ୍ ବେଳେ ଏୟାର ମାର୍ଶାଲ ବିକ୍ରମ ସିଂ, ମେଜର ଜେନେରାଲ ମୋହିତ ୱାଧୱା, ରେସ୍ ଆମ୍ବାସେଡର ମେଜର ଡିପି ସିଂ, କାର୍ଗିଲ ଯୁଦ୍ଧ ଲଢ଼ିଥିବା ସେନା, ଦେଶର ପ୍ରଥମ ବ୍ଲେଡ୍ ରନର ଦଙ୍ଗଲ କୁଇନ୍ ଗୀତା ଫୋଗଟ, ହକି ଖେଳାଳି ରାନୀ ରାମପାଲ ପ୍ରମୁଖ ଉପସ୍ଥିତ ଥିଲେ। ଆଦାନୀ ଏଣ୍ଟରପ୍ରାଇଜେସର ନିର୍ଦ୍ଦେଶକ ପ୍ରଣବ ଆଦାନୀ କହିଛନ୍ତି, ସ୍ପୋର୍ଟସ୍ ଭଳି ଲୋକଙ୍କୁ ଆଉ କେହି ଏକାଠି କରିପାରିବେ ନାହିଁ। ଫିଟ୍ ଇଣ୍ଡିଆ ଗଠନ ଲାଗି ଆଦାନୀ ଗ୍ରୁପ୍ ସଂକଳ୍ପବଦ୍ଧ ବୋଲି କହିଛନ୍ତି ପ୍ରଣବ ଆଦାନୀ। 10 କିଲୋମିଟର ଏହି ମାରାଥନ୍ ଦୌଡ଼ରେ ଦୃଷ୍ଟିବାଧକ ଧାବକ ମଧ୍ୟ ଅଂଶଗ୍ରହଣ କରିଥିଲେ। 5 କିଲୋମିଟର ରାପ୍ଅପ୍ ସିରିଜ୍ ଇଭେଣ୍ଟରେ ଆର୍ମି ବ୍ୟାଣ୍ଡ ପରିବେଷଣ ହୋଇଥିଲା। ଏହାସହ ସେନା ପକ୍ଷରୁ ଅସ୍ତ୍ରଶସ୍ତ୍ର ପ୍ରଦର୍ଶିତ ହୋଇଥିଲା। ଏୟାର ମାର୍ଶାଲ ବିକ୍ରମ ସିଂ କହିଛନ୍ତି, ସେନା ପାଇଁ ଶାରୀରିକ ସୁସ୍ଥତା ଯେତିକି ଗୁରୁତ୍ୱପୂର୍ଣ୍ଣ, ଜଣେ ସାଧାରଣ ନାଗରିକ ପାଇଁ ଶାରୀରିକ ସୁସ୍ଥତା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ଆଦାନୀ ଅହମ୍ମଦାବାଦ ମାରାଥନ୍ ହେଉଛି ଆଦାନୀ ଗ୍ରୁପ୍ର ଏକ ପ୍ରୟାସ, ଯାହା ସାହସୀ ସେନା ଯବାନଙ୍କୁ ଉତ୍ସର୍ଗୀକୃତ କରାଯାଇଛି। 2017 ନଭେମ୍ବରରେ ଅହମ୍ମଦାବାଦ ମାରାଥନ୍ର ଆରମ୍ଭ ହୋଇଥିଲା। ଫୁଲ୍ ମାରାଥନ୍ 10 କିଲୋମିଟର ଏବଂ ହାଫ୍ ମାରାଥନ୍ 5 କିଲୋମିଟର ରେସ୍ ହୋଇଆସୁଛି। ପ୍ରଥମ 2ଟି ସଂସ୍କରଣରେ ପାଖାପାଖି 20,000 ଧାବକ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।